ମୁଁ ଅଲେଖ ଚରଣ ସାହୁ ପୂର୍ବତନ ନିର୍ବାହୀ ଅଧିକାରୀ ଶାଳ ମନ୍ଦିର କନକପୁର। ମନ୍ଦିର ତ ନିଶ୍ଚିତ ଭାବରେ ଓମଫେଡ଼ରୁ ଘିଅ ଆଣୁଛି, କିନ୍ତୁ ସେ ଘିଅଟା ଅପବିତ୍ର ହେବାର କାରଣ ହେଉଛି ସେଠି କିଛି ଅଛନ୍ତି ଗାତୁଆ ମୂଷା। ଯେଉଁ ଗାତୁଆ ମୂଷାମାନେ ଓମଫେଡ଼ ଘିଅରୁ ମାନେ ଘିଅ ବାହାର କରି ନେଇ ଟିଣରୁ ପୁଣି ଅନ୍ୟ ଘିଅ ଭିତରେ ଆଣି ପୁରେଇ ଦେଉଛନ୍ତି। ତାଦ୍ୱାରା କ'ଣ ଲାଭବାନ ସେମାନେ ହେଉଛନ୍ତି। ଧରନ୍ତୁ ଓମଫେଡ଼ ଘିଅ ଯଦି 800 ଟଙ୍କା ମିଳୁଛି, ସେମାନେ 400 ଟଙ୍କିଆ ଘିଅ ଆଣି ତାର ପୁରେଇ ଦେଲେ। ଏଥିପାଇଁ ମନ୍ଦିର ପ୍ରଶାସନ ଦାୟୀ ନୁହେଁ, କିନ୍ତୁ ମୋର ଏତିକି କହିବା କଥା ଯେ ଶାଳା ମନ୍ଦିର ପ୍ରଶାସନରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମାଗଣା କାହିଁକି ଏଠି ଅଛନ୍ତି? ଆପଣଙ୍କ ଘରେ ଜଣେ ଯଦି ବେଠି କଟେ ମାନେ ସେ ତ କିଛି ପଇସା ନେଲା ନାହିଁ, ଆପଣ ଉତ୍ତରଦାୟୀ କାହିଁ ସେ ହେବ? ତେଣୁ ଆମେ ଉତ୍ତରଦାୟୀ ମାନେ ସେମାନେ ମାଗଣା କାହିଁ ଖଟିବେ? ଯେତେବେଳେ ଭାରତର ରାଷ୍ଟ୍ରପତି ଦରମା ନେଉଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଦରମା ନେଉଛନ୍ତି, ଓଡ଼ିଶାର ରାଜ୍ୟପାଳ ଦରମା ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦରମା ନେଉଛନ୍ତି, ଶାଳା ମନ୍ଦିରର ଏକ୍ଜିକ୍ୟୁଟିଭ୍ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ମାଗଣାରେ କାହିଁକି ରହିବେ? आज जो मंदिर रे प्रशासन तरफ कैमेरा लगी आप कहते मिस्टी बोली जोर दे कैमेरा से घर भर ना मु जोर दे कह निश्चित भाव मोर जो अनुभूति अच्छी एमाने टीणु घी काढ़ी ने पुणी आणिक अन्य बाहर घी सस्ता घी आनी पूरे देवे। एथि मंदिर एग्जिक्यूटिव कौन सब जगि रही आज्ञा ता भर जो भंडार घरे अच्छा ता भर किसी लोग कारसादी एम कार्य निहाती भाव अंतर करने उचित। सुदाम चरण गुच्छाद शाला ठाकुर नीति जड़े नाजिमत घी विषय पुंखानुपुंख आलोचना चली तदंत चली अपमिश्रण निश्चित सब बड़ बड़ मंदिर होती कहीं न हो किसी माने ना, किंतु दुखर विषय आमर ये जो प्रशासन अच्छी आगुरी जो प्रशासन बाबू मैंने थे जड़े मिलिटारी रिटायर्ड पर्सन से लोक मांगुले बर्तमान कहीं क्या मानिया नाराज तेणु ये अपमिश्रण होगा अति सहज कथा ये दायित्व ठीक से निर्वाह करना ये हूँ मो मत।